ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଫାଇନାଲି ମୁଁ ଏବେ ଉଠି ସାରିଲିଣି ଆଉ ଆସିକି 7ଟା ବାଜିଲାଣି। ଚାଲନ୍ତୁ, ଟ୍ୟୁସନ୍ କରିବା ପାଇଁ ଯିବା। ତାପରେ ଟ୍ୟୁସନ୍ରୁ ଆସିକି ବ୍ରସ୍ ଫ୍ରସ୍ କରିକି କ'ଣ କରୁଛେ, କ'ଣ ନାହିଁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଟ୍ୟୁସନ୍ କରିବା ପାଇଁ ଯିବା। ମୁଁ ଏବେ ଟ୍ୟୁସନ୍ କରିକି ପଳେଇ ଆସିଲି। ଚାଲନ୍ତୁ, ବ୍ରସ୍ କରିବା। ଆଉ ପଇସା ଧରିଛି, ଯେହେତୁ ମାଛବାଲା ଗାଁକୁ ଆସିଛି। ଚାଲନ୍ତୁ ଦେଖିବା, ମାଛବାଲା ବି କ'ଣ ଆଣିଛି, ମାଛ କିଣିବା। ଆଉ ଚାଲନ୍ତୁ। ଏଠି ମୁଁ ଦାନ୍ତ ଘଷିକି ପଳେଇ ଆସିଲି। ଆଉ ଯେହେତୁ ମାଛବାଲା ଆସିନି, ସେଥିପାଇଁ ରାତିରେ ଯେଉଁ ବଡ଼ା ହେଇଥିଲା, ଆମେ ଏବେ ଖାଉଛୁ। ଆଉ ଚାଲନ୍ତୁ ଖାଇବା। ଆଉ ଫାଇନାଲି ମାଛବାଲା ବି ପଳେଇ ଆସିଲା। ଆମେ ତାପରେ ମାଛ କିଣିବା। ଆଉ ଚାଲନ୍ତୁ, ମାଛ କିଣିବା। ଆଉ ଫାଇନାଲି ମାଛବାଲା ପଳେଇ ଆସିଲା ଆଉ ମୁଁ ଉଳିଆଳି ମାଛ ରଖିଦେଲି। ଆଉ ଚାଲନ୍ତୁ, ସେ ମାଛବାଲାକୁ ହିଁ ଜଗିକି ମୋର ଟାଇମ୍ ଗଲା। ଆଉ ଭାଇ ଘରେ ମୁଁ ବାଗେଇ ନାହିଁ। ଚାଲନ୍ତୁ, ବାଗେଇ ଚାଲନ୍ତୁ, ଦେଖିବା ମୋ ସାନ ଭଉଣୀ କ'ଣ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭଉଣୀ ବାହାରୁଛି ସ୍କୁଲ ଯିବା ପାଇଁ, ଯେହେତୁ ତାଙ୍କର ଆଜି ସ୍କୁଲର ଫଙ୍କସନ୍ ଅଛି। ଆଉ ସେ ନାଚିବନି, କିନ୍ତୁ ଭଲ ନାଚେ, କିନ୍ତୁ ସେ ନାଚିବନି, ତାକୁ ଲାଜ ଲାଗୁଛି। ଚାଲନ୍ତୁ, ଭାଇ ଘରେ ବାଗେଇ ଦେବା ଆଉ ସେ ତାର ସ୍କୁଲ ଯିବ। ଆଉ ମୋ ଭାଇ ଘର ବାଗେଇ ବୁଆ ସାରିକି, ଭାଇକୁ ମେଡ଼ିସିନ ଦେଇକି, ତା ଆଖିର ମେଡ଼ିସିନ ଡ୍ରପ୍ ପକେଇକି, ତାପରେ ମୁଁ ଏବେ ଯିବି କୋଳି ଆଣିବା ପାଇଁ, ମାନେ ବରକୋଳି। ଚାଲନ୍ତୁ ଯିବା ବରକୋଳି ଆଣିବା ପାଇଁ, ଦେଖିବା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ। ତାପରେ ମୁଁ ଆଉ ମୋ ସାଙ୍ଗ ଚାଲିଲୁ ସେ ଜଣଙ୍କ ବାଡ଼ିରୁ ଲଙ୍କା ଆଣିବ। ଆଉ ସେଇପଟ ସାଇଡ଼୍ରେ ଜଣଙ୍କ ଘର, ସେଇଠୁ ଆମେ କୋଳି ଆଣିବା। ଆମେ ଦୁଇ ଜଣ ଚାଲି ଚାଲି ଚାଲିଲୁ। ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ସେ ତାଙ୍କ ଘରେ ପହଞ୍ଚିଗଲୁ। ସେ ତାଙ୍କ ଘରର ଗୋଟେ ଝିଅଟେ, ସେ ଆମକୁ କୋଳି ବିଛେଇ ଦେଉଥିଲା। ତାପରେ ଦେଖନ୍ତୁ, ମୋ ସାଙ୍ଗ ଗୁଡ଼ ଉପରେ ଗୋଡ଼ ପକେଇ କହୁଥିଲା, ଥାଉ ଏତିକି ବିଛା, ଆଉ ବିଛାନି। ଯେଉଁମାନଙ୍କର କୋଳି ଦରକାର, ମୋତେ କଣ୍ଟାକ୍ଟ କରିବେ, ଅନଲାଇନ୍ର ଅର୍ଡ଼ର କରିବେ, ମୁଁ ନେଇ ଘରେ ପହଞ୍ଚେଇ ଦେବି, ହେଲା। ଚାଲନ୍ତୁ କୋଳି ଖୁଣ୍ଟିବା ଏବେ। ଆଉ ନେଇକି ଏମିତି ମରୁଛି, ଭିକାରୁଣୀ ଭଳିଆ କୋଳି ଖୁଣ୍ଟୁଛୁ। ସାଙ୍ଗମାନେ, ଆମେ କୋଳି ଖୁଣ୍ଟିକି ଜରି ପୁରେଇ ଦେଲେ। ଚାଲନ୍ତୁ, ଏବେ ସେ କାହା ବାଡ଼ିକି ଯେଉଁ ଲଙ୍କା ଆଣିବା ପାଇଁ। ଚାଲନ୍ତୁ, ମୁଁ ତାଙ୍କ ବାଡ଼ି ଦେଖିବି। କେଉଁ ପ୍ରୋସେସ୍ରେ ଆମେ ଖାଇବା, ପୁଣି ଭିଡ଼ିଓ ମାଧ୍ୟମରେ ଦେଖିବା। ତାପରେ ମୋ ସାଙ୍ଗ ଗଲା ତାଙ୍କ ଲଙ୍କା ବାଡ଼ି ଭିତରକୁ। ସେ ଭାଇ ଜଣକ ତାଙ୍କର ଏତିକି ଚାଷ କରିଛନ୍ତି ଲଙ୍କା। ତାପରେ ସେ ତାଙ୍କ ସହ ଟିକେ କଥା ହେଲା। ତାପରେ ତାଙ୍କର ଆଜି ପାଣି ବାଣ ହେଉଥିଲା। ତାପରେ ସେ ଗଲା ଲଙ୍କା ତୋଳିବା ପାଇଁ। ଆଉ ମୋ ସାଙ୍ଗ ଲଙ୍କା ତୋଳିକି ପଳେଇ ଆସିଲା। ତାପରେ ଆମେ ହାଇବ୍ରିଡ୍ ଲଙ୍କା ଯେଉଁମାନେ ନେବେ ବି ମୋତେ କଣ୍ଟାକ୍ଟ କରିବେ। ଆମେ ଦୁଇ ଜଣ ଚାଲି ଚାଲି ଘରକୁ ପଳେଇବା। ଆଉ ଚାଲିଲୁ ଘରକୁ। ଫାଇନାଲି ଆମେ କୋଳି ନେଇକି ଘରେ ପହଞ୍ଚିଗନି। ତାପରେ ଚାଲନ୍ତୁ, ଆକୁ ଟିକେ ଭଲସେ ସଫା ଧୋଇ ଧୁଆ ଦେଇକି, ତାପରେ ଆକୁ ଲୁଣ ଦେଇକି ଖରାରେ ଶୁଖେଇଦେବା। ଦେଖନ୍ତୁ, ମୋ ଭାଇ ଦେହ ଭଲ ନାହିଁ ବୋଲି ସେ ତାର ବସେଇକି ଗୋଟେ କୋଳି ଖାଉଛୁ। ଯେହେତୁ ତାର ଦେହ ଭଲ ନାହିଁ, ସେଥିରେ ଗୋଟେ କୋଳି ଖାଉଛୁ। ଚାଲନ୍ତୁ, ଆପଣ କାହାକୁ ବରକୋଳି ପସନ୍ଦ, କମେଣ୍ଟରେ କହିବେ। ଆଉ ଯାହାର ବି ବରକୋଳି ଦରକାର, ମୋତେ କମେଣ୍ଟରେ କହିବେ, ଆଉ ମୁଁ ଦେବି। ଆଉ ଚାଲନ୍ତୁ, ଆକୁ ଧୋଇକି ଲୁଣ ପକାଇବା। ଆଉ ଫାଇନାଲି ରେଡ଼ି ହେଇଗଲା ଆମର କୋଳି। ମୁଁ ତା ଦେହରେ ପକେଇଛି ଲଙ୍କା, ଲୁଣ, କଞ୍ଚା ଲଙ୍କା ଆଉ ଆମର କଣତି ଜଲଜିରା। ଚାଲନ୍ତୁ, ତାକୁ ଖାଇବା। ଆଉ ଫାଇନାଲି ମୁଁ କୋଳି ଗୁଡ଼ାକୁ ଧୋଇ ଧୁଆ ଦେଇକି ରେଡ଼ି କରିଦେଲି। ଦେଖନ୍ତୁ, ଆଉ କିଏ ଖାଇବ ଆସନ୍ତୁ। ଆମେ ଏବେ ଖାଇବା, ମୁଁ ଆଉ ମୋ ଭାଇ, ଆଉ ଏଇ କୁକୁରିଟା ଗୋଟେ ଖାଇବ। ଚାଲନ୍ତୁ, ଖାଇଦେବା। ଆଉ କିନ୍ତୁ ମୋ ସାଙ୍ଗ ଏବେ ଖାଇକି କହିବ କେମିତି ଲାଗୁଛି। ଆଉ ବହୁତ ମଜା। ଫାଇନାଲି ଆମର ଏବେ ବରକୋଳି ଖିଆ ସରିଗଲା। ଆପଣମାନଙ୍କର କାହାର ଫେଭରେଟ୍, ମୋତେ କମେଣ୍ଟ କରିବେ। ଚାଲନ୍ତୁ, ଏବେ ଗାଧେଇବା ଆଉ ଭାଇକି ବି ଗାଧେଇ ଗୁଧେଇ ଦେବା। ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ଭାଇକି ବି ଗାଧେଇକି ତାକୁ ସଜ କରିଦେଇକି ସେ ତାର ଶୋଇକି ଫୋନ୍ ଦେଖୁଛି। ଆଉ ମୁଁ କ'ଣ କରିବି? ଯେହେତୁ ତା ଦେହ ଭଲ ନାହିଁ, ମୁଁ କଲେଜ କେବେ ଯାଇପାରୁନାହିଁ। ଆଉ ମୁଁ ବି ଗାଧେଇକି ପଳେଇ ଆସିଲି। ତାପରେ ଯେହେତୁ ଆମର ଆଜି ମାଛ ତରକାରୀ ହେବ, ମୋ ମାଆକୁ କହିଲି ଅଦା ରସୁଣ ଦେଇଦେ। ତାପରେ ମୁଁ ଟିଭି ଦେଖୁଛି ବସିକି। ତାପରେ ଟିଭି ଦେଖତେ ଦେଖତେ ଛଡ଼େଇଦେବି ଅଦା ରସୁଣ। ଆଉ ଚାଲନ୍ତୁ। ଆଉ ଫାଇନାଲି ଭାତ ତରକାରୀ ହେଇସାରିଲାଣି। ମୋ ଭାଇ ବି ଖାଉଥିଲା, ଖାଇପାରିଲାନି। ଆଉ ଆଜି ଆମର ହେଇଛି ଭାତ ଆଉ ମାଛ, ଯେଉଁ ଉରିଆଳି ମାଛ ନେଇଥିଲେ, ମୋ ମା ତାକୁ ଝୋଳ କରିଥିଲା। ଚାଲନ୍ତୁ, ଭାତ ଖାଇଦେବା। ଆଉ ମୁଁ ଟିକେ ଖାଇକି ଶୋଇ ପଡ଼ିଥିଲି। ଆଉ ଯେହେତୁ ମୋତେ ଟିକେ ଭଲ ଲାଗିଲାନି, ଆଉ ଉଠିକି ବି ମୁଁ ଲୁଗା ବି ଧୋଇ ଯାଇଛି। ମୁଁ ଆଜି କିଛି ଘର ମୋର ବି ଖରକି ପାରିଲି, ମୋ ମାଆ ଖରକିବ ଆଉ ଯାହା ପାଣି ଆଣିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ଯେହେତୁ ମୋତେ ଭଲ ଲାଗୁନି ଆଉ ମୋ ମନ ବି ଭଲ ନାହିଁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।